नमो भगवते वासुदेवाय। श्रीमद्भागवत दशम स्कंध एकविंश अध्याय। शुक उवाच शुण राजन हरिरस तु अटु गोविंदर दास। कृष्ण महिमा शुणी कर्णे गोपी गोपाल तोष मने। राम कृष्ण को परशंसी किए देवता एथे आसी। नहिले एड़े कर्म काहि विषम संकटु तारई। परमानंद मुख चाहि चिंता छाड़िले तोष होई। एमंते ग्रीष्म काल गला बरसा ऋतु प्रसरिला। सकल ऋतुंकर सार शस्य संपद मंचपुर। मेघे मिलिले शून्य पथे बिजुली पवन संगते। भूमि सागर शून्य व्यापी नीलजीमूत विश्वरूपी। आकाश मेघाच्छन्न होई ज्योति प्रकाश नदिशई। गुणे आच्छन्न ब्रह्म जेन्हे आकाश नदी से तेसने। भूमिर रस अष्टमास आदित्य करिथिला ग्रास। तेजे अवनी दुख चाहि जल छाड़िला तोष होई। घोर शबदे मेघमाल गर्जिण बरसंती जल। हरि हरि बोल। प्राणी जीवन जल राशि करुणा चित्तरे बरसी। पृथ्वीर भी तेज त्रासे तापित थिला अष्टमासे। जल पाइला तोष चित्ते तपस्वी जनकर मते। तपस्या फल जेन्हे पाई मुंजंती अति सुखी होई। खद्योत कीट निशा मुखे जगत आवरिले सुखे। पाषाण्डे जेन्हे कली जुगे वेद निंदंती पाप जोगे। मंडूके मेघ नाद शुणी गर्जंती आवरिण पाणी। रजनी अंते विप्रजने करंती वेद ध्वनि जेन्हे। अळप नदी पुरिले लहरी घेनी उछुलिले। पुणी सुखंती जल अंते अळप लोकंकर मते। तृणरे इंद्र गोप मिशी सैन्य संपद प्राय दिशी। छतुए छत्र प्राय होई राजांक प्राय दिशे मही। नाना प्रकारे शस्य राशि एणे पूरित मही दिशी। शस्य संपदे क्षेत्र माने देखी आनंद कृषि जने। दरिद्रंकर कृषि नाशे ताप कराइले विशेषे। दैव बल विश्वासे तापे कपाइले विशेषे। अशेष जीव जल स्थले जल भक्षिले कुतूहले। दिनकु दिन पुष्ट होई हरि सेवक प्राय रही। समुद्र नदींकर मेले कल्लोळ उठे पुण्य जले। अल्प जोगींकर चित जेन्हे चंचल गुणे ग्रस्त। पर्वते जलधारा घाए छिड़ंते न करंती भये। कृष्ण आश्रित प्राणी जेन्हे दुखित नुहंती व्यसने। पथ होइला तृणमय बाटर न मिलिला थय। ब्राह्मणे वेद पाशोरिले जेमंते होंती पचारिले। जगत बंधु मेघ माळे बिजुली न रहे निश्चले। गुणी पुरुष थाउ मेळे बिटपी मन जेन्हे टळे। जलद मध्य इंद्र चाप दिशई नीलपित रूप। तृतीय गुणे होई जुत निर्गुण पुरुष जेमंत। चंद्र न दिशे मेघाच्छन्ने मिथ्या वचने सत्य जेन्हे। मयूरे गिरी शिखे थाई
ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୁଷ ହୁଅନ୍ତି ମନେ। ବୃକ୍ଷଙ୍କ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶୀ। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ଜଳ କୁକୁଟ ଆଦି ହଂସ ପଙ୍କ କଣ୍ଟକେ କଲେ ବାସ। ଦୁଃଖ କଷଣେ ନର ନାରୀ ଯେସନେ ଗୃହେ ବାସ କରି। ଜଳ ପ୍ରବାହେ ବନ୍ଧ ଭାଙ୍ଗେ ଯେହ୍ନେ ପାଷଣ୍ଡେ ବେଦ ମାର୍ଗେ। ପବନ ଯୋଗେ ମେଘ ବଢି ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହି ପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷାର ସେବନ ଭୂଇଁ ଖର୍ଜୁର ଜମ୍ବୁମୟ ହୋଇ। ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେନି। ଗାଈ ସ୍ତନ ଭର ହୋଇ କର୍ଦ୍ଦମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। କାନନେ ଯେତେ ଜୀବ ଥିଲେ ଗିରି କନ୍ଦରେ ଆଶ୍ରେ କଲେ। ସକଳ ବୃକ୍ଷେ ମଧୁସ୍ରବେ ବର୍ଷା ଋତୁର ସ୍ୱଭାବେ। ଗାଈ ଚରାନ୍ତି ନନ୍ଦବାଳ ଭକ୍ଷନ୍ତି ଫଳ କନ୍ଦମୂଳ। ବସନ୍ତି ବୃକ୍ଷଙ୍କର ତଳେ ଦିନ ହରନ୍ତି କୁତୁହଳେ। ହରି ହରି ବୋଲ। ଦଧି ଅନ୍ନାଦି ଘରୁ ଆଣି ଜଳ ନିକଟେ ଚକ୍ର ପାଣି। ଗୋପାଳ ମେଳେ ବେନି ଭାଇ ଭୁଞ୍ଜନ୍ତି ଶିଳା ପରେ ଥୋଇ। କୋମଳ ଘାସେ ପଶୁଗଣେ ଚରନ୍ତି ମୁଦ୍ରିତ ଲୋଚନେ। ବରଷା ଦେଖି ବ୍ରହ୍ମରାଶି ନିଜ ମହିମା ପରଶଂସି। ବନେ ବୁଲନ୍ତି ନନ୍ଦବାଳ ପ୍ରବେଶ ଶରଦର କାଳ। ଶୁକଳ ମେଘ ଶୂନ୍ୟ ଦିଶି ବିଷ୍ଣୁର ତେଜ ପରକାଶୀ। ଭୂମିରେ ଯେତେ ଜଳ ଥିଲା ଶରଦେ ନିର୍ମଳ ହୋଇଲା। ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ ପୁଣି ନିର୍ମଳ ଯୋଗ ଧ୍ୟାନେ। ଶରଦ ଭଏ ମେଘ ଗଲା ଆକାଶ ନିର୍ମଳ ଦିଶିଲା। ଭାଙ୍ଗିଲା ଜନ୍ତୁଙ୍କ ଗହଳ ଜଳୁ ହରିଲା ପଙ୍କମଳ। ହରି ଭକତି ବଳେ ଯେହ୍ନେ ପାତକ ନଲା ଗଇ ମନେ। ସକଳ ଜଳ ଛାଡ଼ି ମେଘେ ଶୁଭ୍ର ଦିଶିଲେ ଶୂନ୍ୟ ମାର୍ଗେ। ସଂସାର ମୋହ ଛାଡ଼ି ଜନେ ଯେହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲା ସଞ୍ଚରି ଭୂମିରେ ପଡ଼ିଲା। ଉତ୍ତମ ଶିଷ୍ୟ ତୋଷ ହୋଇ ଗୁରୁ ଯେସନେ ଜ୍ଞାନ ଦେଇ। ଅଳପ ଜଳେ ଜନ୍ତୁ ଥାଇ ରବି କିରଣେ ଭୟ ପାଇ। ଜୀବନ ଦିନୁ ଦିନ କ୍ଷୀଣ ଦରିଦ୍ର କୁଟୁମ୍ବ ଯେସନ। ଗଭୀର ଜଳେ ମୀନ ଥିଲେ ରବି କିରଣ ନ ଜାଣିଲେ। ଜଳେ ରମନ୍ତି ତୋଷ ଚିତ୍ତେ ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ ଶୁଖିଲେ ଶରଦ ଶିଶିରେ। ଯେସନେ ଯୋଗଲୟ ପାଇ ଅଜ୍ଞାନ ଭାବ କ୍ଷୟ ଯାଇ। ଶରଦ ଋତୁ ଗୁଣ ଭେଦି ନିଶ୍ଚଳ ହୋଇଲା ବାରିଧି। ବେଦ ବେଦାନ୍ତେ ପାଇ ତତ୍ତ୍ୱ ଯେସନେ ଜ୍ଞାନୀଙ୍କର ଚିତ୍ତ। କୃଷକେ ମିଳି ଧାନ୍ୟ କ୍ଷେତ୍ରେ ଜଳ ବାନ୍ଧିଲେ ଦୃଢ଼ ମତେ। ଯୋଗିଏ ପବନର ବଳେ ଇନ୍ଦ୍ରି ରୁନ୍ଧନ୍ତି ଯେହ୍ନେ କାଳେ।
ଶରଦ ରବି ତେଜ ଲାଗି ଜନ୍ତୁଏ ହନ୍ତି ଦୁଃଖ ଭାଗି ରଜନୀ ନାଥ ତାହା ହରି ଯେହ୍ନେ ଗୋବିନ୍ଦ ବ୍ରଜନାରୀ ନିର୍ମଳ ଦିଶେ ଶୂନ୍ୟ ପଥ ଗ୍ରହ ନକ୍ଷତ୍ର ନିଶିନାଥ ଶବଦ ବ୍ରହ୍ମ ଜାଣି ଯେହ୍ନେ ସାଧୁ ପୁରୁଷଙ୍କର ମନେ ନକ୍ଷତ୍ର ଗଣ ମଧ୍ୟେ ଶଶି ଅଖଣ୍ଡ ମଣ୍ଡଳ ପ୍ରକାଶୀ ଯାଦବ ଭୋଜ ବଂଶ ମଧ୍ୟେ ଗୋବିନ୍ଦ ଯେସନେ ଆନନ୍ଦେ ଚନ୍ଦ୍ର କୁମୁଦ ଜଳ ରାଶି ପବନ ପ୍ରସରନ୍ତେ ନିଶି ଗାଈ ହରିଣୀ ପକ୍ଷୀ ନାରୀ ଶରଦ ଋତୁ ମଧ୍ୟେ ଚାରି ଇଚ୍ଛନ୍ତି ନିଜ ସ୍ୱାମୀ ସଙ୍ଗ ମାୟାଭିଆଣ ଶ୍ରୀରଙ୍ଗ ହରି ହରି ବୋଲ କୁମୁଦ ବିନା ଜଳ ଫୁଲେ ଆନନ୍ଦ ଦିବାକର ତୁଲେ ରାଜାର ତେଜେ ପ୍ରଜା ଯେହ୍ନେ ଆନନ୍ଦ ହୋନ୍ତି ଚୋର ବିନେ ପୁର ପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଇ କୃଷ୍ଣର ମାୟା ଶସ୍ୟ ରାଶି ଦେଖି ମାନବେ ପରଶଂସି ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାହାରେ ଆୟୁଷ ଅନ୍ତେ ଯେହ୍ନେ ସିଦ୍ଧେ କାଳେ ଭୁଞ୍ଜନ୍ତି ବ୍ରହ୍ମ ପଦେ ମୁନି କହନ୍ତି ରାଜା ଆଗେ ବାଳକ ଲୀଳାର ସ୍ୱଭାବେ ଶରଦ କାଳେ ବନଚାରୀ ରାମ ଗୋପାଳ ନର ହରି ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ ଭାବେ ହରିଚରିତ ଭାଗବତ ଭାବେ କହଇ ଦାସ ଜଗନ୍ନାଥ ହରି ହରି ବୋଲ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ संहितायां दशम स्कंधे पूर्वार्धे प्रावृत्त शरद वर्णनम नाम एकविंशोऽध्याय।